ଅଣ୍ଡା ଭୁର୍ଜି ବନାମା ଆରୁ ଏକ୍ ହାଫ୍ ଫ୍ରାଏ କର୍ମା। ହାଫ୍ ଫ୍ରାଏ ଆମର ଇଆଡ଼େ ବେଶୀ ନେଇ ଖନ୍ କମ୍ ଖାଇସନ୍, ମୁଁ ୟୁଟ୍ୟୁବ୍ରେ ଦେଖିନି। ତ ଆଜି ମୁଇଁ ଟ୍ରାଏ କରୁଛେ ଆର୍ ଆଜ୍ଞାକେ ଦେଉଛେ, ଟେଷ୍ଟ କରିବେ କେନ୍ତା ଲାଗୁଛି ଯେ ଆପଣମାନଙ୍କେ ବତାବେ। ତ ଆଜି ଆପଣମାନଙ୍କର ଲାଗି ରେସିପି ଭିଡ଼ିଓ, ତ ଲେଟ୍ସ ଗୋ। କେନ୍ଟା ବେଟର୍ ଅଛି, ଭୁର୍ଜି କି ହାଫ୍ ଫ୍ରାଏ? ତ ଚାଲୁନ୍। ଟେଷ୍ଟ କର, ଏକ ନମ୍ବର ଲାଗୁଛି ପୁରା। ଆଶା କରୁଛୁ ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯେନ୍ମାନେ ବି ସ୍ପେଶାଲି ରେସିପି ଦେଖ୍ବାର୍ ଲାଗି ଚାହୁଁଥିଲେ, ତ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର୍, କମେଣ୍ଟ କର୍ବେ ଆଉ ସବସ୍କ୍ରାଇବ୍ କର୍ବେ। ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବାବେ। ଆଜିର୍ ଲାଗି ରେସିପି ଥିଲା, ରହୁଛୁ, ବାଏ।